ଭାରତରେ ନିର୍ମାଣ କ୍ଷେତ୍ରରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ସେଥିରୁ ସେମାନେ ସୁଫଳ ପାଇଥାନ୍ତି। ଏହା ସେମାନଙ୍କୁ କେବଳ ଜୀବିକା ଅର୍ଜନ କରିବାରେ ସାହାଯ୍ୟ କରିନଥାଏ, ଏହା ସେମାନଙ୍କୁ ସଶକ୍ତ କରିଥାଏ ଏବଂ ଆତ୍ମନିର୍ଭର ହେବା ପାଇଁ ସୁଯୋଗ ମଧ୍ୟ ଦେଇଥାଏ। ନିର୍ମାଣ କ୍ଷେତ୍ରରେ ସେମାନେ ଅନ୍ତର୍ଭୁକ୍ତ ହେବାର ସୁଯୋଗ ପାଇଥାନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ମହିଳାମାନେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି ଓ ସେମାନେ ନିର୍ମାଣ ଶିଳ୍ପ କ୍ଷେତ୍ରରେ ନିଜର ଯୋଗ୍ୟତାର ପୂର୍ଣ୍ଣ ଉପଯୋଗ କରିବାର ସୁଯୋଗ ପାଆନ୍ତି ନାହିଁ ଏବଂ ସେମାନେ ନିଜର କିମ୍ବା ନିଜ ପରିବାରର ଆର୍ଥିକ ଅବସ୍ଥା ଉନ୍ନତ କରିବାରେ ସଫଳ ହୁଅନ୍ତି ନାହିଁ। ଆସନ୍ତୁ ଆମେ ନିର୍ମାଣ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ରୀନା ନାମକ ଜଣେ ମହିଳାଙ୍କର ଜୀବନ କାହାଣୀ ଶୁଣିବା। ଆମେମାନେ କାହିଁକି କେବଳ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ ଓଜନିଆ ଜିନିଷ ବୋହି ଚାଲିଛୁ? ପ୍ରକାଶକୁ ଦେଖ, ଆମ ସହିତ କାମ ଆରମ୍ଭ କରିଥିଲା। ଜଣେ ସହାୟକ ରାଜମିସ୍ତ୍ରୀ ହୋଇ ମଧ୍ୟ ଆମଠାରୁ ଅଧିକ ରୋଜଗାର କରୁଛି। ମୁଁ ମଧ୍ୟ ଅଧିକ ପଇସା ରୋଜଗାର କରିବାକୁ ଚାହୁଁଛି, କିନ୍ତୁ ଘର ତିଆରି କରିବା ପାଇଁ ଆବଶ୍ୟକ ତାଲିମ ଆମକୁ କୋଉଠୁ ମିଳିବ? ଜଣେ ମହିଳା ଭାବରେ ନିର୍ମାଣ ଶିଳ୍ପ କ୍ଷେତ୍ରରେ ଆବଶ୍ୟକ ସୁଯୋଗ ମିଳିବା ଏତେ ସହଜ ନୁହେଁ। ମୁଁ ଜାଣିଛି, ଆଜିକାଲି ମୋ ପରିବାରର ଚାହିଦା ପୂରଣ କରିବା ମୋ ପାଇଁ କଷ୍ଟକର ବେପାର ହୋଇପଡ଼ୁଛି। ମୁଁ ଆଉ ମୋ ସ୍ୱାମୀ ପିଲାଙ୍କର ସ୍କୁଲ ଦରମା ଦେଇପାରୁନାହୁଁ କି ଭଲ କରି ମୁଠେ ଖାଇବାକୁ ମଧ୍ୟ ଦେଇପାରୁନାହୁଁ, ତେଣୁ ଆମକୁ ଭଲ ରୋଜଗାର ମିଳୁଥିବା କାମ ଦରକାର। ଦେଖ, ଆମ ଠିକାଦାର ଆସିଲେଣି, ଚାଲ ତାଙ୍କୁ ଯାଇ ପଚାରିବା ରୋଜଗାର କରିବା ପାଇଁ କ'ଣ ସବୁ ସୁଯୋଗ ଅଛି। ସାର୍ ଶୁଣନ୍ତୁ, ଆମେ କରିପାରିଲା ପରେ କିଛି କାମ ଦେଇପାରିବେ କି? ହଁ, ଅନେକ କାମ ଅଛି, ଯେପରିକି ଇଟା ବୋହିବା, କାନ୍ଥ ଗଢ଼ିବା, ଟାଇଲ ପକାଇବା ତଥା ନିର୍ମାଣ ପାଇଁ ଆବଶ୍ୟକ ଜିନିଷ ବୋହିବା। ଜଣେ ରାଜମିସ୍ତ୍ରୀ ଆଉ ଜଣେ ମୁଲିଆଙ୍କୁ ଆପଣ କେତେ ଟଙ୍କା ମଜୁରି ଦିଅନ୍ତି? ରାଜମିସ୍ତ୍ରୀ ପାଏ 750-800 ଟଙ୍କା, ଆଉ ଜଣେ ମଜୁରିଆ ପାଏ 400-500 ଟଙ୍କା। ସାର୍, ତାହେଲେ ଆମେ ରାଜମିସ୍ତ୍ରୀ କି ତାଙ୍କର ସହାୟକ ଭାବରେ କାମ କରିପାରିବୁ କି? ଏ କ'ଣ, ଏଇଟା ଗୋଟେ ମଜା କଥା କି? ଜଣେ ରାଜମିସ୍ତ୍ରୀ କାମ କରିବା ପାଇଁ ଉଭୟ ଦକ୍ଷତା ଓ ଅଭିଜ୍ଞତା ଦରକାର। ତୁମକୁ କେବଳ ମୂଲିଆ ଭାବେ କାମ କରିବା ପାଇଁ ସୁଯୋଗ ମିଳିବ। ଦୟାକରି ଆମକୁ ପ୍ରମାଣ କରିବା ପାଇଁ ସୁଯୋଗ ଦିଅନ୍ତୁ, ଆମେ ମଧ୍ୟ ପୁରୁଷମାନଙ୍କ ପରି କାମ କରିପାରିବୁ। ନାଇଁ ନାଇଁ, ରାଜମିସ୍ତ୍ରୀ କାମ କେବଳ କୁଶଳ ଲୋକମାନେ ହିଁ କରିପାରିବେ। ତୁମେ ଏଠାରେ ଯଦି ମୂଲିଆ କାମ କରିବ ତ କର, ନହେଲେ ଚାଲିଯାଅ। ଠିକ୍ ଅଛି ସାର୍, ଆମେ ମୂଲିଆ ଭାବରେ କାମ କରିବୁ। ରୀନା ଦିନସାରା ମୂଲିଆ କାମ କରି ସନ୍ଧ୍ୟାବେଳକୁ ମଜୁରି ନେବା ପାଇଁ ଠିକାଦାରଙ୍କ ନିକଟକୁ ଗଲା। ମୁଁ ଦିନ ତମାମ ଖୁବ୍ ଖଟିଛି, ସେତିକି କାମ କରି ପୁରୁଷ ମଜୁରିଆମାନେ ଅଧିକ ମଜୁରି ପାଉଛନ୍ତି, ସେମାନଙ୍କୁ ଯେତିକି ମିଳୁଛି ମୋତେ ସେତିକି ମଜୁରି ମିଳିପାରିବ କି? ତତେ ଯେତିକି ଦିଆଯାଉଛି ସେତିକି ନେ। ସେତିକି ଟଙ୍କା ନେଇ ହତୋତ୍ସାହିତ ହୋଇ ରୀନା ସେଠାରୁ ଚାଲିଗଲା। ଅଧ୍ୟୟନରୁ ଜଣାଯାଇଛି, ରୀନା ପରି ଭାରତର ଅନେକ ମହିଳା ନିର୍ମାଣ ଶିଳ୍ପ କ୍ଷେତ୍ରରେ ପକ୍ଷପାତ ଓ ବିଷମତାର ଶିକାର ହେଉଛନ୍ତି। ଭାରତରେ ନିର୍ମାଣ ଶିଳ୍ପ କ୍ଷେତ୍ରରେ କାମ କରୁଥିବା 88% ହେଉଛନ୍ତି ପୁରୁଷ ଓ ମାତ୍ର 12% ହେଉଛନ୍ତି ମହିଳା। ସିମେଣ୍ଟ ବାଲି ଓ ଗୋଡ଼ି ଫେଣ୍ଟିବା, ଗାତ ଖୋଳିବା, ପଥର ଭାଙ୍ଗିବା, ଇଟା ବୋହିବା ଓ ଅନ୍ୟାନ୍ୟ ଭାରି ବସ୍ତୁ ବୋହିବା କାମ କରିଥାନ୍ତି। ନିର୍ମାଣଶ୍ରୀ ପ୍ରକଳ୍ପଟି ନିର୍ମାଣ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ନିର୍ମାଣ ଶିଳ୍ପ କ୍ଷେତ୍ରରେ ତାଲିମ ଓ ପ୍ରୋତ୍ସାହନ ମାଧ୍ୟମରେ କିପରି ଜୀବିକା ଅର୍ଜନ ପାଇଁ ଉନ୍ନତମାନର ସୁଯୋଗ ପାଇବେ ସେଥିପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ନିର୍ମାଣଶ୍ରୀ ପ୍ରକଳ୍ପଟି ୟୁରୋପିଆନ୍ ୟୁନିୟନ୍ଠାରୁ ଆର୍ଥିକ ସହାୟତା ପାଇ ମହାରାଷ୍ଟ୍ର ଏବଂ ଓଡ଼ିଶାରେ କାର୍ଯ୍ୟରତ। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଓ ସେମାନଙ୍କ ପରିବାରଗୁଡ଼ିକୁ ନିର୍ମାଣ ଶିଳ୍ପ କ୍ଷେତ୍ରରେ କୁଶଳୀ, ଦକ୍ଷ ଓ ସ୍ୱାବଲମ୍ବୀ ହେବା ପାଇଁ ତାଲିମ ଦେଇଥାଏ। ଏହି ତାଲିମ ପାଇବା ପରେ ଆପଣମାନେ ସହାୟକ ରାଜମିସ୍ତ୍ରୀ ହେବାର ଯୋଗ୍ୟତା ଲାଭ କରିପାରିବେ ଓ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ ପାଇବେ। ଏହି ପ୍ରସ୍ତାବଟି ଭଲ ମନେ ହେଉଅଛି। ମୁଁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଦକ୍ଷତା ବଢ଼ାଇବାକୁ ଚାହୁଁଛି, କାରଣ ମୁଁ ମୋ ପରିବାର ପାଇଁ ବେଶୀ ରୋଜଗାର କରିବାକୁ ଚାହୁଁଛି। ନିର୍ମାଣଶ୍ରୀ ପ୍ରକଳ୍ପର ପ୍ରଶିକ୍ଷକଙ୍କ ତାଲିମ ଦ୍ୱାରା ରୀନା ଏହି ନିର୍ମାଣ କୌଶଳ ବିଷୟରେ ତାଲିମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା। ଏହି 4-ଦିନିଆ ତାଲିମ କାର୍ଯ୍ୟକ୍ରମରେ ରୀନା ନିର୍ମାଣ କାର୍ଯ୍ୟ ସମୟରେ ବ୍ୟବହାର ହେଉଥିବା ଜିନିଷ ବିଷୟରେ,
ନିରାପତ୍ତା ଏବଂ ରାଜମିସ୍ତ୍ରୀ କାମ ସମ୍ପର୍କରେ ଶିକ୍ଷା ଲାଭ କରିଥିଲା। ତା ସହିତ ମିସ୍ତ୍ରୀ କାମର କୌଶଳ ମଧ୍ୟ ଶିଖୁଥିଲା। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସେ ଜାତୀୟ ଦକ୍ଷତା କର୍ପୋରେସନ ତରଫରୁ ପ୍ରମାଣପତ୍ର ହାସଲ କରିଲା। ଏହା ତାକୁ ଅଧିକ ମଜୁରୀ ଦାବି କରିବାକୁ ସକ୍ଷମ କଲା। ମୋ ପାଇଁ ଜାତୀୟ ଦକ୍ଷତା କର୍ପୋରେସନ ଖୁବ୍ ଲାଭଦାୟକ ହେବ। ମୁଁ ଏହାର ପ୍ରମାଣପତ୍ର ପାଇ ବହୁତ ଖୁସି ଏବଂ ଏହା ଯୋଗୁଁ ଭଲ କାମ ପାଇବି ଓ ଅଧିକ ମଜୁରୀ ଦାବି କରିପାରିବି। ତୋ କଥା ଶୁଣି ଓ ସଫଳତା ଦେଖି ମୁଁ ଅନୁପ୍ରାଣିତ ହୋଇଛି ଏବଂ ଏବେଠାରୁ ମୁଁ ମଧ୍ୟ ତାଲିମ ନେବି। ହଁ, ଆମେ ଅନେକ କଥା ମଧ୍ୟ ଶିଖିପାରିବା, ଯେପରିକି ଆମର ଅଧିକାର ବିଷୟରେ ସଚେତନ ହେବା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ କଥା ଜାଣିପାରିବା, ଯାହା ଆମକୁ ନିର୍ମାଣ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରିବାରେ ସହାୟକ ହୋଇପାରିବ। ନିର୍ମାଣ କ୍ଷେତ୍ରରେ ନିଜର ଉନ୍ନତତର କାର୍ଯ୍ୟଦକ୍ଷତା ପାଇଁ ଏବଂ କାମ କରିବା ପାଇଁ ଅଧିକ ସୁଯୋଗ ପାଉଥିବାରୁ ରୀନା ଏବେ ଉତ୍ସାହିତ ହୋଇଛି। ସେ ଏବେ ତା ଭଳି ମହିଳାମାନେ ନିର୍ମାଣ ଶିଳ୍ପ କ୍ଷେତ୍ରରେ କିପରି ଭଲ ଭାବରେ ତିଷ୍ଠି ପାରିବେ ସେ ବିଷୟରେ ଜାଣିବାକୁ ଚାହୁଁଛି। ରୀନା ଏବେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାଇ ମଜୁରିଆମାନଙ୍କର ଅଧିକାର ଓ ସେମାନେ କେଉଁ ସୁବିଧା ପାଇପାରିବେ ସେ ବିଷୟରେ ଜାଣିବାକୁ ଚାହିଁଲା। ମ୍ୟାଡାମ, ଶ୍ରମ ଆଇନରେ ମହିଳାମାନଙ୍କ ପାଇଁ କି କି ସ୍ୱତନ୍ତ୍ର ଅଧିକାର ବିଷୟରେ ଉଲ୍ଲେଖ ଅଛି, ଆପଣ ଆମକୁ ଏ ବିଷୟରେ କହିପାରିବେ କି? ଆଇନ ଅନୁଯାୟୀ ଉଭୟ ପୁରୁଷ ଓ ସ୍ତ୍ରୀ ମଜୁରିଆଙ୍କ ସମାନ କାମ ପାଇଁ ସମାନ ମଜୁରୀ ଦିଆଯିବା ଉଚିତ। ଆଇନରେ ମହିଳାମାନଙ୍କର ସୁବିଧା ସୁଯୋଗ ପାଇଁ ଅନେକ ବିଧାନ ଅଛି। ସେଗୁଡ଼ିକ ହେଲା, ନିର୍ମାଣ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମଜୁରିଆ, ରୋଜଗାର ଓ ସେବା ସମ୍ପର୍କିତ ନିୟମାବଳୀ ଅଧିନିୟମ 1990। ଏହି ଅଧିନିୟମ ଅନୁଯାୟୀ କୋଠାବାଡ଼ି ଓ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ମଜୁରିଆମାନଙ୍କ ନିଯୁକ୍ତି ପ୍ରକ୍ରିୟା ଓ କର୍ମକ୍ଷେତ୍ରର ସର୍ତ୍ତଗୁଡ଼ିକୁ ନିୟନ୍ତ୍ରିତ କରିବା, ସର୍ବନିମ୍ନ ମଜୁରୀ ଅଧିନିୟମ 1948। ଏହି ନିର୍ମାଣ କ୍ଷେତ୍ରରେ ଓ ଅନ୍ୟାନ୍ୟ ଅଧିନିୟମ ଅନୁସାରେ ମଜୁରିଆମାନଙ୍କର ମଜୁରୀ ନିର୍ଦ୍ଧାରିତ କରାଯାଇଥାଏ। ଏହି ଅଧିନିୟମ ଗୋଟିଏ ଦିନ ବା ଗୋଟିଏ ସପ୍ତାହରେ ଅତିରିକ୍ତ ସମୟ ପାଇଁ କାର୍ଯ୍ୟ କରିଥିବା ଜଣେ ମଜୁରିଆର ପ୍ରାପ୍ୟ କେତେ ହେବା ଉଚିତ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ଯୌନ ଶୋଷଣ ନିବାରଣ ବର୍ଜନ ଓ ପ୍ରତିକାର ଅଧିନିୟମ 2013। ଏହି ଅଧିନିୟମର ଉଦ୍ଦେଶ୍ୟ ହେଉଛି କର୍ମକ୍ଷେତ୍ରରେ ଯୌନ ଶୋଷଣର ନିବାରଣ। କିନ୍ତୁ ଯଦି ଆମକୁ ମିଳିଥିବା କାର୍ଯ୍ୟସ୍ଥଳ ନିରାପଦ ନଥାଏ ତେବେ କ'ଣ କରାଯାଇପାରିବ? ଯଦି ତୁମେ କର୍ମକ୍ଷେତ୍ରରେ କୌଣସି ଅନୈତିକ ବ୍ୟବହାର ଶିକାର ହେଉଥିବ, ଯଦି ତୁମ ଅଭିଯୋଗରେ ମାଲିକ କୌଣସି ପଦକ୍ଷେପ ନ ନେବେ, ତେବେ ଥାନାରେ ଅଭିଯୋଗ ଲେଖାଇବ ଏବଂ ଉପଯୁକ୍ତ ଅଧିକାରୀଙ୍କୁ ସେ ବିଷୟରେ ଅବଗତ କରାଇବ। ଦୋଷୀ ସାବ୍ୟସ୍ତ ହେଲା ପରେ ବ୍ୟକ୍ତି ଭାରତୀୟ ନ୍ୟାୟିକ ସଂସ୍ଥା ଦ୍ୱାରା ତାଙ୍କୁ ଦଣ୍ଡବିଧାନ କରାଯିବ। ଆଜ୍ଞା ମ୍ୟାଡାମ, ଏ ବିଷୟରେ ଜଣାଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। କାର୍ଯ୍ୟସ୍ଥଳରେ ମହିଳା ଶ୍ରମିକମାନଙ୍କ ପାଇଁ ଆଉ କ'ଣ କ'ଣ ସୁବିଧା ରହିଛି? ଶ୍ରମିକମାନେ କ'ଣ ସତରେ ଏତେ ସୁବିଧା ପାଉଛନ୍ତି? ହଁ, ଅଛି ନା, ମହିଳାମାନଙ୍କ ପାଇଁ ସରକାରଙ୍କର ଅନେକଗୁଡ଼ିଏ ଯୋଜନା ଓ ସୁବିଧା ସୁଯୋଗ ରହିଛି। ଯଦି ତୁମେ ନିର୍ମାଣ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ବୋର୍ଡରେ ନିଜକୁ ପଞ୍ଜୀକୃତ କରିବ, ତେବେ ତୁମେ ଅନେକଗୁଡ଼ିଏ ସୁବିଧା ସୁଯୋଗ ପାଇପାରିବ। ଏ ବିଷୟରେ ଆଉ ଅଧିକ ସୂଚନା ଦେଇପାରିବେ କି? ତୁମେ ନିଜକୁ ପଞ୍ଜୀକୃତ କଲେ ସାମାଜିକ ସୁରକ୍ଷା ସହାୟତା, ପିଲାମାନଙ୍କର ଶିକ୍ଷା ସହାୟତା, ଚିକିତ୍ସା ପାଇଁ ସୁଯୋଗ ଓ ଆର୍ଥିକ ସହାୟତା ପାଇପାରିବ। ସତରେ? ହଁ, ନିଶ୍ଚିତ। ନିର୍ମାଣ କ୍ଷେତ୍ରରେ ନିଜର ଉନ୍ନତତର କାର୍ଯ୍ୟ ହାସଲ କଲା ପରେ ଏବଂ ନିଜର ଅଧିକାର ଓ ନିର୍ମାଣ କ୍ଷେତ୍ରରେ ଜଣେ ମହିଳା ଶ୍ରମିକ ଭାବରେ ଯେଉଁ ସୁବିଧା ପାଇଁ ସେ ହକ୍ଦାର ସେ ବିଷୟରେ ଜାଣିବା ପରେ ରୀନା ଏବେ ନିର୍ମାଣ କ୍ଷେତ୍ରରେ ଆହୁରି ସଫଳ ହେବା ପାଇଁ ଉତ୍ସୁକ। ନିର୍ମାଣ କ୍ଷେତ୍ରରେ ଥିବା ମହିଳାମାନଙ୍କ ପାଇଁ ରହିଥିବା ସୁଯୋଗର ପ୍ରାଚୁର୍ଯ୍ୟ ଦେଖି ସେ ଅନ୍ୟ ମହିଳା ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଗ୍ରହୀ। ଆମେ ସମସ୍ତେ ଏକଜୁଟ ହୋଇ ପରସ୍ପରକୁ ସାହାଯ୍ୟ କରିବା ଆବଶ୍ୟକ, ଯାହାଫଳରେ ସବୁ ମହିଳାମାନେ ଲାଭାନ୍ୱିତ ହୋଇ ଏକ କାର୍ମିକ ପରିବେଶ ଦାବି କରିପାରିବେ। ରୀନା, ଏହା କଣ ସତରେ ସମ୍ଭବ? ଆମ କଥା କିଏ ଶୁଣିବ? ଏକଜୁଟ ହୋଇ ଆମେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଯାଇ ସାହାଯ୍ୟ ପାଇଁ ଅନୁରୋଧ କରିବା, ମହିଳାମାନଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ତଥ୍ୟ ନେବା ଏବଂ ସରକାରୀ ଅଧିକାରୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରତିକ୍ରିୟା ଦେବା। ତୁମେ ସେ ପ୍ରତିକ୍ରିୟା ବିଷୟରେ ଅଧିକାରୀମାନଙ୍କୁ ଜଣାଇବା ପରେ ସେମାନେ କିଛି ପଦକ୍ଷେପ ନେଲେ? ସରକାର ଏସବୁ ଉପରେ ନଜର ପକାଉଛନ୍ତି ଓ ତାଙ୍କୁ ଦିଆଯାଇଥିବା ସୂଚନାଗୁଡ଼ିକ ଉପରେ ସେ ବିଚାର କରିବେ, ଫଳରେ ମହିଳା ଶ୍ରମିକମାନେ ଓ ତାଙ୍କ ପରିବାର ଭବିଷ୍ୟତରେ ଉପକୃତ ହେବେ। ନିର୍ମାଣ ଶିଳ୍ପ କ୍ଷେତ୍ରରେ ରୀନା ପରି ମହିଳାମାନେ ସେମାନଙ୍କ ସାମ୍ନାରେ ଥିବା ପ୍ରତିବନ୍ଧକଗୁଡ଼ିକୁ ଅତିକ୍ରମ କରିଚାଲିଛନ୍ତି। ଏକତ୍ରିତ ହୋଇ ସେମାନେ ଏପରି ଏକ ଭବିଷ୍ୟତ ଗଢ଼ୁଛନ୍ତି ଯେଉଁଠି ସେମାନେ ସମାନ ସୁବିଧା ସୁଯୋଗ ପାଇପାରିବେ ଓ ସମୃଦ୍ଧି ଲାଭ କରିପାରିବେ। ନିର୍ମାଣଶ୍ରୀ ପରି ପ୍ରକଳ୍ପ ଭାରତର ନିର୍ମାଣ ଶିଳ୍ପ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ସମ୍ଭବ କରିପାରିଛି। ମହିଳାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରୁଛି।
अधिक सूचना पाई निम्नोक्त जिला श्रम अधिकारी मानक सहित जोगाजोग करंतु। जिला श्रम अधिकारी जाजपुर ओडिशा संपर्क करिबा पाई 8917547930। जिला श्रम अधिकारी ढेंकानाळ ओडिशा 9437389630।